ହ୍ୟାଲୋ ମୁଁ ନନ୍ଦନକାନନ ଦେଇକି ପଳେଇ ଯାଇଛି ବାଘ ମଣିଷର ପଚାରୁଛନ୍ତି କିଏ କଣ ହେଇ ଟୋପି ଦେଖି ଜାଣିପାରୁନାହାନ୍ତି ଏବେ ଜାଣିପାରୁଥିବେ ନାଇଁ ବାଳକୁ କିଏ ନ ଯାଇଛି କଣ ବାଳ ଦେଖି ଜାଣିପାରୁନାହାନ୍ତି ଏ ଭଗବାନ ଏଥର ସହରର ପ୍ରତି ଛକରେ ତିନି ଗଲେ ଛକ ଦେଖ ମା ଛକ ଦେଖ ଅଳ୍ପ ଛକ ଦେଖ ମୋ ଝିଅ ବଡ଼ ବଡ଼ ପୁଡ଼ି ଲାଗିଛି ମୋ ଫଟୋ ଲାଗିଛି ତୋର ନାଁ ଲେଖାଯାଇଛି ତାପରେ ବି ଆପଣ ଜାଣିପାରୁନାହାନ୍ତି ଛଳ ବେଳ ଖରାପ ନିଜ ପରିଚୟ ନିଜେ ଦେବାକୁ ପଡ଼ିବ ମିଡ଼ିଆ ଯୁଗ ନା ଆଜ୍ଞା କହିଲି ଭେଲେ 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 ବି ଗୋଆ ମାଫିଆକୁ ସଂସ୍କାରୀ ବଦୁଆ কিন্তু সহর মধ্যে গোটায় বড় ইউনিভার্সিটি করেছি আচ্ছা তবে তাহলে সর ইউনিভার্সিটির প্রোভাইড মিশন লাগবে আপনারা কি করব জমিমাটিয়াকে সংস্কারী বদুয়া কইলো ফুল জায়গাটা কইলো বেলে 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 দিব জমিমাটিয়াকে সংস্কারী বদুয়া কেন ফুল জায়গাটা শুনলে মতে ভালো লাগে মধুয়া ফুল সংস্কার আছে আর ଅଛି ନା ସଂସ୍କାର ନଥିଲେ ମୋ ୟୁନିଭର୍ସିଟିରେ 5-10 ହଜାର ପିଲା ପାଠ ପଢିଥାନ୍ତେ କେମିତି ମୁଁ ମଦ ପିଏ କିନ୍ତୁ ମାପ ମାନେ ମଦ ପିଇ ପାଠ ବାସନା ବାହାରିବ କି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଏମିତି ନଟପଟ ହେବିନି କି ବାଟରେ ଚାଲିକି ଗଲାବେଳେ ସଣ୍ଡକୁ ଝୁଲିକି ପାଠରେ ପଢିବି ନାହିଁ ମୁଁ ସକାଳୁ ବିଛଣାକୁ ଉଠିବାଠୁ ଆରମ୍ଭ କରି ଏତେ ବିଛଣାକୁ ଯିବା ଯାଏ ମଦ ପିଏ କିନ୍ତୁ ମାପରେ କାହିଁକି କହିଲେ ମୋ ସଂସ୍କାରୀ ମଦୁଆ ନା কিন্তু মদ পিবাটা স্বাস্থ্যের পক্ষে ক্ষতিকারক এ কথা কোন তুমি জানিনা ଜାଣିଛି ଯେ କିନ୍ତୁ କଣ ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଏବେ ଜାଣିନଥିଲି ଯେ ବହୁ ପୂର୍ବ କଥା ଆଜ୍ଞା ଯେ କଥା କଣ କି ମୋ ବାପାଟା ଭାରି ବଢିଆ ବଢିଆ କିନ୍ତୁ ମେନ୍ ଅବାଗିଆ ହେଉଛି ମୋ ପିସ୍ ବାପା ତାକୁ ଦୁଇ ଥର ବାହାଘର କଲା ସେ ଚାଙ୍ଗାରେ ପୁଣି ଆମ ଘରକୁ ପଳେଇ ଯାଇଥିଲା କାହିଁକି କହିଲେ ଆମ ସାଇଡ୍ ଘର ପାଖରେ ଗୋଟେ କାଳିଆ ମୁଟୁକା ଧୁତୁରା ବୁଢା ସାଙ୍ଗରେ ମୋ ଆଡ଼ ଖୋଲିକିରି କଣ କହିବି ଜାଣିପାରୁଥିବ କିନ୍ତୁ ସେ ବୁଢାର ସହର ମଝିରେ 20 ଏକର ଜାଗା ଥିଲା ହଁ ବୁଢା ପ୍ରତିଦିନ ଆମ ଘରକୁ ଆସିବ ପିଲା ଉପରେ ବୋତଲରେ ଉଠେଇଦେବ ପିଇକି ଧରି ଘର ଭିତରକୁ ପଳେଇଯିବ ମତେ ସେତେବେଳକୁ ବୟସ କେତେ ହବ ହଁ 15-16 ବର୍ଷ ଖଣ୍ଡେ ହବ ଆଉ ହଁ ମୁଁ କହିଲି ଜିନିଷ କଣ ଟିକେ ବୋତଲରୁ ଆଣିକି ଢାଳିକି ଚାଟି ଦେଇଛି ଯୋଉ ଚାଟି ଦେଇଛି ବିଶ୍ୱାସ କରିବେନି ପୁରା ବୋତଲ ଉଠେଇ କଥା ହେଲା ଆଉ ଦିନେ ମୁଣ୍ଡକୁ ନିଶା ଉଠିଗଲା ବୁଢା ଠିକ୍ ବାହାରିକି ଯାଉଥିଲା ଧରି ପକେଇଲି ବୁଢା ପରେ ପରେ କଣ ଛୁଆ ବାହାରେ ଖେଳ କରିବୁ ତୁ ଏଠି ସେ 20 ଏକର ଜାଗା ମୋ ନାଁରେ କଣ ନହେଲେ ଛାଡ଼ିବିନି ତୋ ବୁଢା ଡରିଗଲା 20 ଏକର ଜାଗା ମୋ ନାଁରେ କରିଦେଲା କିନ୍ତୁ ଗୋଟେ ଦୁଃଖର କଥା ଠିକ୍ ଜମି ରେଷ୍ଟ୍ରି କରିବା ପରଦିନ ବୁଢାଟା ଗାଡି ଆକ୍ସିଡେଣ୍ଟରେ ମରିଗଲା বুড়াটা মরিগলা ଚାଲିଗଲା